କାନ୍ଦୁଛି ପରିବାର, କେହି ନାହାନ୍ତି ସାହାରା। ପ୍ରଥମେ ସାନ ପୁଅ ଦୁର୍ଘଟଣାରେ ଚାଲିଗଲା, ଆଉ ଏବେ ବଡ଼ ପୁଅ କ୍ୟାନ୍ସରରେ ପୀଡ଼ିତ। କଇଁ କଇଁ କାନ୍ଦୁଛି ମା। ଘରେ ଛ ପ୍ରାଣୀ କୁଟୁମ୍ବ, କିନ୍ତୁ ଘର ଚଳାଇବା ପାଇଁ ନାହିଁ କେହି। ସାନ ଭାଇର ମୃତ୍ୟୁ ପରେ ଘରର ସବୁ ଦାୟିତ୍ୱ ରଶ୍ମି ରଞ୍ଜନଙ୍କ ଉପରେ, ହେଲେ ସେ ବି ଏବେ କ୍ୟାନ୍ସରରେ ଛଟପଟ। ରୋଗ ଜଣା ପଡ଼ିବା ପରେ ଅପରେସନ୍ କରିଥିଲେ, ହେଲେ ଭାଗ୍ୟର ବିଡ଼ମ୍ବନା ପୂର୍ବରୁ ବାମ ପଟ ଗଳାରେ କ୍ୟାନ୍ସର ହୋଇଥିଲା। ଅପରେସନ୍ ପରେ ଡାହାଣ ପଟ ଗଳା ସଂକ୍ରମଣ ହେବାରେ ଲାଗିଛି। ଏବେ ଅବସ୍ଥା ଏମିତି ଯେ ମେଡିସିନ୍ ଖାଇବାକୁ ପାଖରେ ଟଙ୍କାଟିଏ ବି ନାହିଁ। ଘର କେମିତି ଚଳିବ, ଛୋଟ ପୁଅକୁ କେମିତି ପାଠ ପଢ଼ାଇବେ, ସେ ଚିନ୍ତା ଘାରିଛି ରଶ୍ମି ରଞ୍ଜନଙ୍କୁ। ପାତ୍ରପଡ଼ା ଭଗବାନପୁର ଅଞ୍ଚଳର ଏହି ପରିବାର ଏବେ ସହାୟତା ଅପେକ୍ଷାରେ। ବଡ଼ ପୁଅ ଏମିତି ସାନ ଚାଲିଗଲା, ମୋର କୋଉ ଅଛି କ'ଣ, ମୋତେ ଭଗବାନ ନେଇଯାଆନ୍ତି, ମୁଁ ବୋଲି ଜାଣନ୍ତି ମାନେ ଅଛନ୍ତି, ମୁଁ ପଳାନ୍ତି। ସେଇ ଗୋଟିକ ଥିଲେ ବହୁତ ଭଲ ହେଇଥିଲା, ଘରେ ସବୁକିଛି ବୁଝୁଥିଲା, ଘରେ ସବୁକିଛି କରୁଥିଲା। ସିଏ ଚାଲିଗଲା, ମୁଁ ପୁରା ଭାଙ୍ଗି ପଡ଼ିଲି, ଗୋଟେ ଅସ୍ତ୍ର ମୋ ହାତ ପଳାଇଲା, ବହୁତ କଷ୍ଟ ଲାଗୁଛି। କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଉପଯୁକ୍ତ ଚିକିତ୍ସା ଅଭାବରୁ ଦିନକୁ ଦିନ ରୋଗ ବଢୁଛି ଓ ତା ସହ ଯନ୍ତ୍ରଣା। ତା ଉପରେ ପଇସାଟିଏ ରୋଜଗାର ବି ନାହିଁ, ତେଣୁ ଦିନେ ଦିନେ ପେଟରେ ଓଦା କନା ପକାଇ ଶୋଇବା ଭଳି ସ୍ଥିତି ସୃଷ୍ଟି ହେଉଛି। ଏହି ଚିନ୍ତାରେ ବେଳକୁ ବେଳ ଦୁର୍ବଳ ହୋଇପଡ଼ୁଛନ୍ତି ରଶ୍ମି ରଞ୍ଜନ। ଏଭଳି ସ୍ଥିତିରେ ସରକାରୀ ସାହାଯ୍ୟ, କୌଣସି ବଦାନ୍ୟ ବ୍ୟକ୍ତି ବା ଅନୁଷ୍ଠାନର କୃପା ଦୃଷ୍ଟି ହିଁ ଭରସା ବୋଲି ସେ ଆଶା ବାନ୍ଧିଛନ୍ତି। ଏବେ ନିହାତି ଦେଢ଼ ବର୍ଷ ହେଲାଣି ତାଙ୍କ ଅପରେସନ୍ ହେଲାଣି। ଆଗ ସାନ ଭାଇ ପଡ଼ିଲେ, ସାନ ଭାଇ ପଡ଼ିବାର ଦୁଇ ତିନି ମାସ କରେ ତାଙ୍କର ଏମିତି ବାହାରିଲା, ଆଉ ସିଏ ତାଙ୍କ ପିଛା ସାନ ଭାଇ ପିଛା ଦୁନିଆ ପଇସା ଖର୍ଚ୍ଚ ହେଲା, ତାପରେ ୟାଙ୍କର ଏମିତି ହଠାତ୍ ହେଲା। ଆଉ ଲୋକଙ୍କଠୁ ଯାହାଠୁ ଯେମିତି ମାଗିଯାଇଛି କି ଆଣି ଅପରେସନ୍ କଲି, ଦେଢ଼ ବର୍ଷ ହୋଇଗଲାଣି। ମେଡ଼ିସିନ୍ ପତ୍ର ଖାଇବାକୁ ବହୁତ ହଇରାଣ, ଆଉ ଚଳିବାକୁ ବି ବହୁତ ହଇରାଣ, ଆଉ ଏମିତି ଘରେ ବସିଛନ୍ତି, କେମିତି କ'ଣ କରିବୁ, ମାନେ ମୁଣ୍ଡ କିଛି କାମ ଦେଉନି। ଏବେ ବି ଲୋକ ସବୁ ପଇସା ମାଗିଲେଣି, ଯେଉଁ କରିଥିଲୁ ଧାର ଗରଜ, ଲୋକ ଆଉ ବସେଇ ଉଠେଇ ଦେଉନାହାନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ରଶ୍ମି ରଞ୍ଜନଙ୍କୁ ସହଯୋଗ କରିବାକୁ ଚାହୁଁଥିବେ, ତେବେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସହାୟତା ଯୋଗାଇ ଦେଇପାରିବେ। ପାତ୍ରପଡ଼ା ଏମ୍ସ ରୋଡ୍ ବ୍ରାଞ୍ଚ ଆନ୍ଧ୍ର ବ୍ୟାଙ୍କ, ନାମ ରଶ୍ମି ରଞ୍ଜନ ଶତପଥୀ। ଆକାଉଣ୍ଟ ନମ୍ବର 1996101001431310। IFSC କୋଡ୍ ANDB0001996। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପ୍ରମୋଦଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।